ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ପୁରୀ ପ୍ରସିଦ୍ଧ ମଟର ସୁପ୍ ବନେଇବି, ତ ଚାଲନ୍ତୁ ମୋ ସହିତ ତାର ପୁରା ପ୍ରୋସେସଟି ଆମେ ଦେଖିନେବୁ। ମଟର ସୁପ୍ ବନେଇବା ପାଇଁ ମୁଁ ପ୍ରଥମେ ତାର ଖଟା ପାଣି ପ୍ରସ୍ତୁତ କରିନେବି। ସେଇଥିରେ ମୁଁ ଏଡ଼୍ କରିଛି ରସୁଣ, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ବ୍ଲାକ୍ ସଲ୍ଟ, ଚାଟ୍ ମସଲା, ଧନିଆ ପତ୍ର, ଅଳ୍ପ ଲେମ୍ବୁ। ମୁଁ ଏଇଥିରେ ଆମ୍ବୁଲ ଏଡ଼୍ କରିଛି। ଆପଣମାନେ ଚାହିଁଲେ ତେନ୍ତୁଳି ପାଣି ମଧ୍ୟ ଏଡ଼୍ କରିପାରିବେ। ଭଲ ଭାବରେ ମୁଁ ୟାକୁ ମିକ୍ସ କରିନେଉଛି। ତାପରେ ମୁଁ ଆଳୁ ଆଉ ମଟରକୁ ଭଲ ଭାବରେ ସିଝେଇ ନେଇଛି। ସେଇଥିରେ ଏଇ ଖଟା ପାଣି ଗୁଡ଼ାକୁ ଆମେ ଏଡ଼୍ କରିବୁ। କଟା ପିଆଜ ମୁଁ ଉପରୁ ଏମିତି ଏଡ଼୍ କରିନେଇଛି। ଏଇ ରେସିପିଟି ନିଶ୍ଚିତ ଭାବରେ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।